ଦେଖନ୍, ମମିତା ମେହର ଇସୁ କେ ନେଇକରି ସାରା ଓଡ଼ିଶା ଉଠୁଛେ ଆଉ ପଡ଼ୁଛେ। ଇଟା କେ ନେଇକରି ଆଜି ଖଡ଼ିଆଲ କଂଗ୍ରେସ ତରଫରୁ ଧର୍ମଘଟ ଦିଆଯାଇଛେ, ଆଉ ଧର୍ମଘଟନେ ଦୋକାନ ବଜାର ବନ୍ଦ ସଙ୍ଗେ ସଙ୍ଗେ ଗାଡ଼ି ମଟର ବି ବନ୍ଦ ରହିଛେ। ଆମର ସଙ୍ଗେ କିଛି କଂଗ୍ରେସ କର୍ମୀ ଅଛନ୍ତି, ତାର ସଙ୍ଗେ ସଙ୍ଗେ ଖଡ଼ିଆଲ MLA ମଧ୍ୟ ଅଛନ୍, ତାଙ୍କ ସଙ୍ଗେ ସିଧାସଳଖ କଥା ହେମା ଯେ ଯେନ୍ ମମିତା ମେହର ଯେନ୍ ହତ୍ୟା ଘଟଣା କେ ନେଇକରି ଯେନ୍ମାନଙ୍କ ସମ୍ପୃକ୍ତି ଆସୁଛେ ସେ କେନ୍ତା ଦେଖୁଛନ୍, ଆଉ ଏଇଟାକେ ସେ କାଣା କହୁଛନ୍? ଆଜ୍ଞା, କାଣା କହିବେ? ଆଜିର୍ ଯେନ୍ ଧର୍ମଘଟ କଂଗ୍ରେସ ଦଳ ତରଫରୁ ଦିଆହେଇଛେ, ସେ ଧର୍ମଘଟକେ ସମସ୍ତେ ଗୋଟେ ସମ୍ମାନ ଦେଇକରି ଆଜି ଖଡ଼ିଆଲବାସୀ ବଣିକ ସଂଘରୁ ଆରମ୍ଭ କରିକିରି ଯେତେ ସବୁ ସଂଗଠନ ଅଛନ୍ତି ସମସ୍ତେ ତାକୁ ସମର୍ଥନ ଦେଇଛନ୍ତି, ଏବଂ ହଜାର ହଜାର ସଂଖ୍ୟାରେ ଯୁବକମାନେ ଆଜି ରାଜରାସ୍ତାରେ ହୋଲେଇକରି ଯେଉଁ ପରିମାଣ ଭାବରେ ମାନେ ନମିତା ମେହରର ହତ୍ୟା ହେଲା, ଏବଂ ଯେଉଁ ବଡ଼ ବଡ଼ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ବଡ଼ ବଡ଼ ଲୋକମାନେ ଇନଭଲ୍ଭ ଅଛନ୍ତି, ସେ ଲୋକମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର ନାଁ ପୀଡ଼ିତାର ବାପା ନେଲେ, ପୀଡ଼ିତାର ବାପା ନେଲା ପରେ ବି ଆଜି ପର୍ଯ୍ୟନ୍ତ ନବୀନ ବାବୁ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳିଆ ବ୍ୟବହାର ଦେଖାଉଛନ୍ତି, ଏବଂ କଳାହାଣ୍ଡିବାସୀକେ ଗୋଟେ କଟାଘାରେ ଯେମିତି ଗୋଟେ ନମକ ଦେବାର କଥା ଅଛି, କଟାଘାରେ ନୁନ୍ ଦେବାର କଥା ଯେନ୍ ଆମର ଭାଷାରେ ଅଛେ, ସେମିତି ଆସିକରି ଇନେ ସାବାସି ଦେଲେ, ମଞ୍ଚରେ ବସାଲେ, ତାଙ୍କର ଭାଷଣରେ ତାଲି ମାରିଲେ, ଇତାର ନୂଆ ଲଜ୍ଜାର ବିଷୟ କିଛି ନେନା। ମୁଁ ଦାବି କରୁଛେ କଂଗ୍ରେସ ଦଳ ତରଫରୁ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକେ ତୁରନ୍ତ ବହିଷ୍କାର କରନ୍, ଏବଂ ମମିତା ମେହରର ହତ୍ୟାକାଣ୍ଡରେ ଯେନ୍ମାନେ ବି ଇନଭଲ୍ଭ ଅଛନ୍ ସେମାନଙ୍କେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ, ଏବଂ ସେମାନଙ୍କେ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ଆମର ସଙ୍ଗେ ଯୁବ କଂଗ୍ରେସ ସଭାପତି ଅଛନ୍, ଯେ ଆଜ୍ଞା କାଣା କହିବେ? ଯେତେବେଳେ ମୁଖ୍ୟମନ୍ତ୍ରୀ ଇନ୍କେ ଆସିଲେ ସେ ପଦେକ ବି ନି କହି, ଯେତେବେଳେ ମହାଲିଙ୍ଗର ଇସୁକେ ନେଇକରି ଓଡ଼ିଶା ଉଠୁଛେ ଆଉ ପଡ଼ୁଛେ, କିନ୍ତୁ ସେ ପଦେ ବି ମୁହୁନି ଖୋଲି, ଆପଣ ଏଇଟା କେନ୍ତା ଦେଖୁଛ? ଦେଖନ୍ତୁ, ଆଜି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ନବୀନ ବାବୁ ଏ ବିଷୟରେ ଜାଣିଛନ୍ତି ନା ନାହିଁ। ସେ କଳାହାଣ୍ଡିକୁ ଆସିଲେ ଏତେ ଦୂରୁ, ଅଥଚ ମଞ୍ଚରେ ସେ ନିଜେ ଭାଷଣ ନ ଦେଇକି ଗୋଟେ ରେକର୍ଡେଡ଼୍ ଭାଷଣ ଶୁଣେଇଲେ, ସେଇଟା ଭୁବନେଶ୍ୱରରୁ ବି ହେଇପାରିଥାନ୍ତା, ସଚିବାଳୟରୁ ବି ସେ ଭାଷଣଟା ଶୁଣେଇ ପାରିଥାନ୍ତେ। ସେ ଜାଣିଛନ୍ତି ଯେ ଏଇ ଯେଉଁ ମମିତା ହତ୍ୟାକାଣ୍ଡରେ ସାରା ଓଡ଼ିଶାର ଜନସାଧାରଣ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, ତା ସତ୍ତ୍ୱେ ସେଇ ମଞ୍ଚରେ ଆରୋପି ମନ୍ତ୍ରୀଙ୍କୁ ମଞ୍ଚରେ ବସେଇକି ଯେଭଳି ଭାବରେ ଏଇ ଅଞ୍ଚଳର ଲୋକଙ୍କ ଯେଉଁ ମାଆକୁ ସମ୍ମାନ ଆଉ ଗାଁକୁ କାମର ନାରା ଦେଉଥିଲେ, ତାକୁ ବିଜୁ ଜନତା ଦଳ କିଭଳି ଭାବରେ କାର୍ଯ୍ୟରେ ପରିଣତ କଲେ ସେଇଟା ଆମେ ଦେଖିପାରୁଛେ, ସମସ୍ତେ ଜାଣିପାରୁଛେ। ଆରମ୍ଭରୁ ସେମାନେ କହି ଆସୁଥିଲେ ଯେ ଆଇନ ତା ବାଟରେ ଯିବ, ଆଇନ କେଉଁ ବାଟରେ ଯାଉଛି? ମାଧବୀ ଲତା ବେବି ନା ପରି କୁନ୍ଦୁଲି ପୀଡ଼ିତା ଏଭଳି ହଜାର ହଜାର ମା ଭଉଣୀଙ୍କ ହତ୍ୟା ହେଉଛି, ବଳାତ୍କାର ହେଉଛି, ତା ସତ୍ତ୍ୱେ ଆଇନ କେଉଁ ବାଟେ ଯାଉଛି ଓଡ଼ିଶାବାସୀ ସମସ୍ତେ ଦେଖୁଛୁ। ଆମେ ତୁରନ୍ତ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, ଯେତେ ଦିନ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଏଭଳି ରାଜରାସ୍ତାରେ କଂଗ୍ରେସ ଦଳ, ଯୁବ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲେଇକି ବିରୋଧ ଜାରି ରଖିବ। ଆମର ସଙ୍ଗେ ଯୁବ କଂଗ୍ରେସର ଆଉ କିଛି କର୍ମୀ ଅଛନ୍ତି, ଆଜ୍ଞା କାଣା କହିବେ? ମମିତା ମେହରକେ ନିର୍ମମ ଭାବେ ହତ୍ୟା କରାଗଲା, ଏଇଟାକେ ନେଇକରି ଏବେ ତକ୍ ବି ମୁଖ୍ୟମନ୍ତ୍ରୀ ମୁହଁଟେ ନି ଖୋଲିଲେ, ତାର ସଙ୍ଗେ ସଙ୍ଗେ ଯେନ୍ମାନେ ପଦପଦବୀ ନେ ଅଛନ୍ ତାକେ ଏବେ ତକ୍ ବି ବରଖାସ୍ତ ନିକ, ଆପଣ କାଣା କହିବେ? ଦେଖନ୍, ମମିତା ମେହର ମର୍ଡ଼ର ମାମଲାର ମୁଖ୍ୟ ଅପରାଧୀ ଦିବ୍ୟଶଙ୍କର ମିଶ୍ର କେ ମୁଖ୍ୟମନ୍ତ୍ରୀ ନିଜର ମଞ୍ଚରେ ବସେଇକିରି ତାକେ ସାବାସି ଦେଉଛନ୍। ଆମେ କଂଗ୍ରେସ ଦଳ ତରଫରୁ ତାଙ୍କେ ଡିମାଣ୍ଡ କରୁଛୁଁ, ଅପିଲ କରୁଛୁଁ, ତାଙ୍କୁ ତୁରନ୍ତ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରିକିରି ତାଙ୍କୁ ଗିରଫ କରାଯାଉ। ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର ନ କରିବେ, ତାହେଲେ ଆମେ ଜାଣିମୁ ଯେ ମୁଖ୍ୟମନ୍ତ୍ରୀ ବି ହତ୍ୟା ଘଟଣାରେ ସାମିଲ ଅଛନ୍। ଆଗାମୀ ଦିନରେ ଯଦି ତାଙ୍କୁ ବହିଷ୍କାର କରିକି ଗିରଫ କରାଯିବା ଦିବ୍ୟଶଙ୍କର ମିଶ୍ରକେ, ତାହେଲେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ଘୋର ଆନ୍ଦୋଳନ କରାଯିବା ଏବଂ ପ୍ରଶାସନକୁ ଅଚଳ କରି ଦିଆଯିବା, ଯେଉଁଥିଲାଗି ରାଜ୍ୟ ସରକାର ନିଜେ ଦାୟୀ ରହିବେ। ଆପଣ ଶୁଣୁଥିଲେ ଯେ ତାଙ୍କର ଯାହା ପ୍ରତିକ୍ରିୟା ରହୁଛେ ଯେ ଘୋର ତୀବ୍ର ବିରୋଧ କରାଯିବା, ତାର ସଙ୍ଗେ ସଙ୍ଗେ ଆଗାମୀ ଦିନେ ପ୍ରଶାସନକୁ ଅଚଳ କରି ଦିଆଯିବା। ନୂଆପଡ଼ା ଖଡ଼ିଆଲନୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ସଙ୍ଗେ ଯୁଧିଷ୍ଠିର ପଟେଲ, ଅର୍ଗସ ନ୍ୟୁଜ୍।